ଓଡ଼ିଶାର ଜନସାଧାରଣଙ୍କୁ ନରେନ୍ଦ୍ର ମୋଦୀଙ୍କର ମାଷ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗୋଟେ ଗରିବ ଲୋକଙ୍କ ମୁଣ୍ଡରେ ଲକ୍ଷେ ଟଙ୍କାରୁ ଉର୍ଦ୍ଧ ଗୋଟେ ଛାତ ଘର ରହିବ, କେତେ ଆଉ ଚାଳ ଛପର ବା ଆଜବେଷ୍ଟ ଉପରେ ଡିପେଣ୍ଡ କରିବ। ଯେତେବେଳେ ଆପଣ ଜାଣୁଛନ୍ତି ସମୁଦ୍ର କୂଳ ଥିବା କାରଣରୁ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ସେଥିପାଇଁ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ ଟଙ୍କାରେ ଆପଣ ପ୍ରତ୍ୟେକ ଗରିବ ଲୋକଙ୍କୁ ଦେଉଛନ୍ତି, ଯେଉଁମାନେ SEC ଲିଷ୍ଟରେ ଅଛନ୍ତି। କିନ୍ତୁ ଆପଣଙ୍କୁ କହିବି ଯେ ଯେତେବେଳେ ନରେନ୍ଦ୍ର ମୋଦୀ ଡାଇରେକ୍ଟ ଉଜ୍ଜ୍ୱଳା ଯୋଜନା କଥା କୁହନ୍ତୁ, ଗ୍ୟାସ୍ ସିଲିଣ୍ଡର ବଣ୍ଟନ କଥା କୁହନ୍ତୁ, ଯେତେବେଳେ ସୌଭାଗ୍ୟ ଯୋଜନାରେ ପ୍ରତ୍ୟେକ ଗରିବ ଲୋକଙ୍କ ଘରେ ଇଲେକ୍ଟ୍ରିକ୍ କନେକ୍ସନ୍ କରିବା କଥା ହଉ, ସେତେବେଳେ ତ କାହିଁ କିଛି ଏସବୁର ଲିଷ୍ଟ ଡିଷ୍ଟର୍ବାନ୍ସ କିଛି ଥିଲା କି? ଆଜ୍ଞା, ଓଡ଼ିଶାବାସୀ ଯେଉଁମାନେ ଗରିବ ସମସ୍ତଙ୍କ ଘରେ ବିଜୁଳି ଲାଗିଲା, ଯେଉଁମାନଙ୍କ ଘରେ ଗ୍ୟାସ୍ ଚୁଲା ପହଞ୍ଚିବା କଥା ସେସବୁ ଲିଷ୍ଟ କେନ୍ଦ୍ର ସରକାର ପହଞ୍ଚିଲେ, କିନ୍ତୁ ଯେଉଁଟା ରାଜ୍ୟ ସରକାର ମାଧ୍ୟମରେ ପହଞ୍ଚିବା କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣ, ଯେଉଁଟାକି SEC ଲିଷ୍ଟରେ ପହଞ୍ଚିବା କଥା, ଯେମିତି ଅନ୍ୟାନ୍ୟ SEC ଲିଷ୍ଟରେ ପହଞ୍ଚିଲା ସେଇ ହିସାବରେ ପହଞ୍ଚିବା କଥା, କିନ୍ତୁ ବାସ୍ତବରେ ରାଜ୍ୟ ସରକାର 2018-19 ପର୍ଯ୍ୟନ୍ତ କୌଣସି କାମ କଲେନି। ସେଥିରେ ଲିଷ୍ଟ ଚଞ୍ଚକତାପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଜିତିବା ପରିପ୍ରେକ୍ଷୀରେ ସେମାନେ ଲିଷ୍ଟକୁ ଯେଉଁମାନଙ୍କୁ SEC ଲିଷ୍ଟରେ ନାହିଁ ସେମାନେକୁ ଲିଷ୍ଟ କରିକି କରେଇଦେଲେ। ଆପଣ ଦେଖନ୍ତୁ, ଯେଉଁମାନେ ହିତାଧିକାରୀ ସେମାନେ ପାର୍ଟି କରିବା ତ ସ୍ୱାଭାବିକ। ଆଜି ସମସ୍ତେ ମୋବାଇଲ ଯୁଗ ଅଛି, ଡିଜିଟାଲ ଯୁଗ ଅଛି, ଫେସବୁକ୍ ଯୁଗ ଅଛି, ସମସ୍ତେ ଜାଣୁଛନ୍ତି ଯେ ମୋଦି କାହା ପାଇଁ ପଠାଉଛନ୍ତି। ସେମାନଙ୍କ ପିଲା ବି ପାଠ ପଢୁଛନ୍ତି, ସେମାନେ ପିଲା ବି ଶିକ୍ଷିତ ଅଛନ୍ତି, ଗରିବ ଅଛନ୍ତି। ପ୍ରଶ୍ନର ଉତ୍ତର ମିଳିଲାନି। ମୋର ପ୍ରଶ୍ନ ଥିଲା, ଯଦି ଅନିୟମିତତା ହେଇଛି ଆପଣଙ୍କ ଆନ୍ଦୋଳନ ମାଧ୍ୟମରେ, ଇଏ ତାକୁ ତ୍ରୁଟିକୁ ସୁଧାରିକି ସରକାର ଯୋଗ୍ୟ ଲୋକଙ୍କୁ କେବଳ ସାମିଲ କରିବେ ଏଇ ଯୋଉ ଆନ୍ଦୋଳନ ଆପଣ କରୁଛନ୍ତି? ନିଶ୍ଚିତ ଭାବେ ଆମର ମୂଳ ଦାବି ଅଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ SEC ଲିଷ୍ଟରେ ପାଇବା ଯୋଗ୍ୟ, ଯେଉଁଟାକି କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି, ତାଙ୍କୁ ନ ଦେଇକି ରାଜ୍ୟ ସରକାର ଚଞ୍ଚକତା ଭାବେ, ମୁଁ ଆପଣଙ୍କୁ ଏଇ ଚିଠି ଦେଖାଉଛି, ରାଜ୍ୟ ସରକାରଙ୍କର ଚିଠି, ଯେଉଁଟା ଚଞ୍ଚକତା ହିସାବରେ କରିକି ଯେଉଁମାନେ SEC ଲିଷ୍ଟରେ ଅଛନ୍ତି, ଯାହାର SEC ଲିଷ୍ଟରେ ବାପ ପାଇବ, ପୁଅ ପାଇବ, ଆଉ ଭାଇ ପାଇବ, ଏମିତି ସବୁ ଅଛି କି? ସ୍ତ୍ରୀ ପାଇବ, କିନ୍ତୁ ରାଜ୍ୟ ସରକାର ସେମାନଙ୍କୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ଯେଉଁ ଲିଷ୍ଟ ବାହାରିଛି ସେଇ ଲିଷ୍ଟରେ ସେମାନେ ବାହାର କରିକି ବିଜୁ ଜନତା ଦଳ ଖୁସି କରିବାକୁ, ଯେଉଁ 19 ଚିଠି ବାହାରିଥିଲା ସେ ରାଜ୍ୟ ସରକାର ଅଧିକାରୀଙ୍କର ଦେବରଞ୍ଜନ ସିଂହଙ୍କର ଚିଠି ଅନୁସାରେ ସେ ସବୁ ପୁରେଇଛନ୍ତି, ସେ ସବୁ ପୁରେଇଛନ୍ତି ବୋଲି ତ ରାଜ୍ୟ ସରକାର ତ 28 ଲକ୍ଷ ମାଗିଥିଲେ। ଆପଣଙ୍କର ଅଭିଯୋଗ, ଏଇ 9,69,000 ଭିତରୁ କେତେ ଅଯୋଗ୍ୟ ଅଛନ୍ତି? ଆମେ ତ ଆମ ଭାରତୀୟ ଜନତା ପାର୍ଟି ଆଡୁ ତ କହିଛନ୍ତି 2 ଲକ୍ଷରୁ ଉର୍ଦ୍ଧ ପାଖାପାଖି। ଏବେ ତ ସବୁ ପଞ୍ଚାୟତର ତ ଲିଷ୍ଟ ପଲ୍ଲୀସଭାରେ ତ କାଟିଛନ୍ତି, ପଲ୍ଲୀସଭାରେ ଗାଁ ଲୋକମାନେ କାଟିଛନ୍ତି। ଠିକ ଅଛି, ଗାଁ ଲୋକମାନେ କାହିଁ କାଟିଲେ? ପଲ୍ଲୀସଭାରେ କେତେ କଟିଛି, କେତେ ଫାଇନାଲ ହେଇଛି, କାର୍ଯ୍ୟଦେଶ କେବେ ଦିଆଯିବ, ସେ ଉପରେ ଆଲୋଚନା କରିବା। ଠାକୁର।